ଚ୍ୟାଲେଞ୍ଜରେ ମାତିଛନ୍ତି ବାଲି ମାଫିଆ, ଲୁଟୁଛନ୍ତି କୋଟି କୋଟି ଟଙ୍କାର ଧଳା ହୀରା। ଜିଲ୍ଲାରେ ଥିବା ସମସ୍ତ ନଦୀରୁ ହଜାର ହଜାର କୋଟିର ବାଲି ଚୋରାଚାଲାଣ ହେଉଛି, ଆଉ ଏହି ଚୋରାଚାଲାଣ ପଛରେ ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡିଙ୍କ ହାତ ଥିବାର ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଶାସନକୁ ପକେଟରେ ପୁରାଇ ବାଲି ମାଫିଆମାନେ ପ୍ରତିଦିନ ହଜାର ହଜାର ଟ୍ରକ୍ ବାଲି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ରାଜସ୍ୱ ବିଭାଗର କର୍ମଚାରୀମାନେ ରାଜସ୍ୱ ଜଗିବା ପରିବର୍ତ୍ତେ ରାଜସ୍ୱ ଲୁଟିବା ପାଇଁ ଖୋଲି ଦେଇଛନ୍ତି ବାଟ। ବୁଢ଼ାବଳଙ୍ଗ ନଦୀର ବାଲି ଦୁର୍ନୀତିକୁ ନେଇ ଏନ୍ଜିଟିର ଛାଟ ରାଜ୍ୟ ସରକାରଙ୍କୁ ବାଜିବା ପରେ ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି କେଳେଙ୍କାରୀ ଚାଲିଥିବା ବେଳେ ମନ୍ତ୍ରୀଙ୍କ ପିସିର ଭାଗ କେତେ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଯଦି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଯେଉଁ ବୁଢ଼ାବଳଙ୍ଗ କ'ଣ ସୁନ ଜମ୍ଭୀରା ସୁନେଇ ଯେତିକି ନଦୀ ଆଉ ଛୋଟ ଛୋଟ ନାଳ ଯେଉଁ ଅଛି ସବୁଥିରେ ହଜାର ହଜାର ଟ୍ରିପ୍ର ବାଲି ଦୁର୍ନୀତି ଘଟିଛି, ଆଉ ଏସବୁ ଜାଣିଶୁଣି ପ୍ରଶାସନ ସାମିଲରେ ସବୁ ହେଉଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଜେସିବି ଓ ପ୍ରକ୍ଲିନ୍ ମେସିନ୍ ଲଗାଇ ନଦୀ ଗର୍ଭରୁ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସାମଗ୍ରୀ। ସତେ ଯେମିତି ରାଜସ୍ୱ ଲୁଟିବା ପାଇଁ ପ୍ରଶାସନ କରିଛି ସାହାଣ ମେଲା, ବାଲି ଲୁଟିବା ପାଇଁ ଟ୍ରାକ୍ଟର ଠାରୁ ଆରମ୍ଭ କରି ବଡ଼ ବଡ଼ ହାଇୱାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଉ ମାଫିଆଙ୍କ ଏମିତି ଉତ୍ପାତରେ ସାରା ମୟୂରଭଞ୍ଜ ଜିଲ୍ଲାରେ ଏବେ ମାତିଛନ୍ତି ଲଘୁ ଖଣିଜ ଦ୍ରବ୍ୟ ଲୁଟେରା। ଏଠି ପ୍ରଶ୍ନ, ହଜାର ହଜାର କୋଟିର ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଚାଲିଥିବା ବେଳେ କେମିତି ଜାଣିପାରୁନାହାନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି? ବାଲି ମାଫିଆଙ୍କ ପାଖରେ କାହିଁକି ଅସହାୟ ପ୍ରକାଶ କରୁଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ? ତହସିଲଦାର, ଜିଲ୍ଲାପାଳ, ସ୍ଥାନୀୟ ପୁଲିସ ପ୍ରଶାସନ କରୁଛି କ'ଣ? ଲୋକସଭା ଭବନରେ ବସୁଥିବା ବଡ଼ବାବୁମାନେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଦେଖି ମଧ୍ୟ କାହିଁକି ଆଖି ବୁଜି ଦେଇଛନ୍ତି? ମୟୂରଭଞ୍ଜ ଜିଲ୍ଲାରେ ବାଲି ମାଫିଆଙ୍କ ଉତ୍ପାତ ବଢ଼ୁଥିବା ବେଳେ କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? କାହିଁକି ମୁହଁ ଖୋଲୁନାହାନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି? ମାଫିଆମାନଙ୍କ ସହ ରହିଛି କି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଲିଙ୍କ? ମୟୂରଭଞ୍ଜର ସବୁ ପ୍ରତି କୋଣ ଅନୁକୋଣ ଯେତିକି ବାଲିଘାଟ ଅଛି ସବୁ ଜାଗାରେ ଏହାର ତଦାରଖ ହେବା ଦରକାର ଏବଂ ଏହାର ଉପଯୁକ୍ତ ତଥ୍ୟକୁ ସଂଗ୍ରହ କରିବା ଦରକାର। ଯେମିତି NJP ତଥ୍ୟ ଜଣାପଡ଼ୁଛି ଯେ ସେ ଯେଉଁ ଯେତିକି ତାଙ୍କୁ ଦିଆହେଇଥିଲା ଯେତିକି ପରଧ ଭିତରେ ସେମାନେ ବାଲି ଉଦ୍ୟୋଗ କରିବା କଥା ସେଠୁ ସେମାନେ ଉଦ୍ୟୋଗ ନକରି ତା ଏରିଆକୁ ସେମାନେ ବଢ଼େଇ ଦେଉଛନ୍ତି, ଜଣାପଡ଼ୁଛି ଏଇଟା ଗୋଟେ ବିରାଟ ବଡ଼ ସ୍କାମ। NJT ତରଫରୁ ଜିଲ୍ଲାର ସମସ୍ତ ଘାଟରେ ଯଦି ବିଧିବଦ୍ଧ ଭାବରେ ଇନକ୍ୱାରି କରାଯାଏ ପାଖାପାଖି ପାଞ୍ଚ ହଜାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଥିବାର ଦେଖାଯାଉଛି। ଉପଜିଲ୍ଲାପାଳ ତହସିଲଦାରଙ୍କୁ ଦେଇଥିଲି ଯେ ମୋ ଜାଗା ସେଠି ଦଶ ବର୍ଷ ହେଲାଣି ବାଲି ଉଠେଇକି ସେ ରାସ୍ତା କରିକି ମୋ ବାପ ପୈତୃକ ସମ୍ପତ୍ତିରୁ ନେଇଯାଇଛନ୍ତି, ଏବେ ଯାଇକି ଦେଖିଲା ବେଳକୁ ସେ ଜାଗାରେ ନାହିଁ, ବାଲି ପୁରା ଉଠେଇକି ନେଇଯାଇଛନ୍ତି। ସାରା ରାଜ୍ୟରେ ଚାଲିଛି ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ, ଉପକୂଳରୁ ଉପାନ୍ତ ସବୁଠି ଏବେ ଏହା ମହାମାରୀ ରୂପରେ। ଆଉ ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଭାଙ୍ଗି ଦେଇଛି ସବୁ ରେକର୍ଡ। ବ୍ୟୁରୋ ଇନ୍ପୁଟ୍ ସହ ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।